ଆଉ ସୂର୍ଯ୍ୟଙ୍କୁ ପାଣି ଦେଇଦିଅ। ଏଠି ଲୁଚିକି ଟମାଟୋ ସକ୍ସ ଚୋରି କରି ଆଣିଛି। ତାକୁ ଟମାଟୋ ସକ୍ସ ଦେଇଦେଉଛି, ସେ ଭାଇ ଭଉଣୀ ଖାଇବେ। ସେ କିଏ? ମାମା ଏବେ ଦୁଆର ମୁହଁରେ ଗୋଟେ ଗୋଟେ ବକ୍ତ ଲଗାଉଛନ୍ତି। ରିଷିର ସନ୍ଧ୍ୟା ହେଇଗଲା, ଏଠି ଆସି ସେ ବସିକି କ'ଣ ଦେଖୁଛି। ରିଷି ତମେ କ'ଣ ଦେଖୁଛ? ଆଉ ଏଠି ରିଷି ବସିକି ଖାଉଛି। ଦେଖନ୍ତୁ ଏବେ ଠାକୁର ପୂଜା ମୋର ସରିଗଲା, ହନୁମାନ ଚାଳିଶା ବି ସରିଗଲା। ରିଷି ବାବା ବି ଗାଧୋଇ ସାରିଲେଣି, ଏବେ ଚଉରାରେ ପାଣି ଦେବେ। ଚାଲ ବାବା। ରିଷି ବାବୁଙ୍କର ମନ, ତାଙ୍କ ମନ ହେଇଥିଲେ ଦିନେ ଦିନେ ପୂଜା କରୁନାହାନ୍ତି। ଆଉ ସୂର୍ଯ୍ୟଙ୍କୁ ପାଣି ଦେଇଦିଅ। ଆଜି ତାଙ୍କ ପାଣି ସରିଗଲା, ସୂର୍ଯ୍ୟଙ୍କୁ ପାଣି ଆଉ ଦେଲେନି ବଦମାସ। ରଖିଦିଅ ସେଠି ଢାଳ। ଏବେ ଧୂପକାଠି ନିଅ, ବୁଲେଇକି ନମ କରିଦିଅ। ଘଣ୍ଟିଟା ବି ଦରକାର ତମକୁ? ହଉ ତାହେଲେ ଆଉ ଘଣ୍ଟିଟା ଆଣିଦେବୁ କହିବା ଆଗରୁ ସେ ଯାଇ ଘଣ୍ଟି ନେଇ ଆସିଲା। ତାର ବହୁତ ପୂଜା କରିବାକୁ ଖୁସି ଇଚ୍ଛା ତାର। ଏତେ ଖୁସିରେ ସେ ପୂଜା କରିବାକୁ ହୁଏ। ଟିକେ ରଖିଦିଅ ବାବା ଘଣ୍ଟି, ଏବେ ନମ କରିବ। ରଖିଦିଅ ଘଣ୍ଟି, ଏବେ ନମ କରିଦିଅ। ତା ଗୋଡ଼ ତ ପାଉନି, ଷ୍ଟୁଲ୍ ଉପରେ ଠିଆ ହେଇ କେମିତି ପୂଜା କରୁଛି ଦେଖନ୍ତୁ କେମିତି। ଓହ୍ଲେଇ ଯା। ଚାଲ ଏବେ ଘରକୁ। ଦେଖନ୍ତୁ ଦୌଡ଼ିକି ପଳେଇଲା ଘରକୁ। ଏଇ ଦୁଇ ଜଣ ଏଠି ପାଠ ପଢ଼ୁଛନ୍ତି, ତାଙ୍କ ପଢ଼ା ଚାଲିଛି। ଏଇ ଦୁଇ ଜଣ ହାଏ କହ। ରିଷି ତ ଆସି ଏଠି ଠିଆ ହେଇଛି। ରିଷି ବାବା ତମେ ପାଠ ପଢ଼ିବନି? ଖାଲି ଘରକୁ ଖେଳନା ଧରିକି ଅଳିଆ କରିବାର ଚାଲିଛି, ଆଉ କିଛି କାମ ନାହିଁ ତାର। ଦେଖନ୍ତୁ ରିଷି ଏଠି ଲୁଚିକି ଟମାଟୋ ସକ୍ସ ଚୋରି କରି ଆଣିଛି। ଟମାଟୋ ସକ୍ସ କାହିଁ ଆଣିଲୁ? ଟମାଟୋ ସକ୍ସ ଲୁଚେଇକି ଘରୁ ନେଇକି ପଳେଇ ଆସିଛି। ଏଠି ଆସି ମୁଁ ତାକୁ ଖୋଜୁଛି କୁଆଡ଼େ ଗଲା, ଦେଖିଲାକୁ ଏଇଠି ଲୁଚିଛି। ଆଉ ଚାଲ ଖାଇବା, ଚାଲ ପିଠା ଖାଇବା, ପିଠା କରିବା। ଟମାଟୋ ସକ୍ସ କାହିଁ ଆଣିଛ ବାବା? ଖାଇବ ବୋଲି। ତମେ ତ କେମିତି ପୂଜା କଲ କହିଦେନି ଟିକେ। ଏ ଦୁଇ ଜଣ ତ ପଢ଼ୁଛନ୍ତି, ପଢ଼ା ଚାଲିବ। ଚାଲନ୍ତୁ ଦେଖିବା କିଚେନରେ କ'ଣ କରିବା। କିଚେନରେ ମୁଁ ବି ତାୱା ବସାଇ ଦେଇଛି। ବାସ୍ ପିଠା କରିବା, ସକାଳୁ ଜଳଖିଆ ହେଇନି। ଠାକୁର ପୂଜା ମୋର ସରିଗଲା, ଆଣ ବାଟିକି ମୁଁ ଏଠି ରଖିଦେଇଥିଲି କାଢ଼ିକି। ଏବେ ମୁଁ ପିଠା କରିଦେବି। ତ ମୋର ପିଠା ଯୋଗାଡ଼ ହେଇଗଲା, ମୁଁ ପିଠା ବସାଇ ଦେଇଛି। ପିଲାମାନେ ଖାଇନାହାନ୍ତି, ତାଙ୍କୁ ବନେଇକି ଦେଇଦେବା, ତାପରେ ଦେଖ। ପିଠା ତ ମୋର ବନା ଚାଲିଛି, କିନ୍ତୁ ରିଷି ବାବାକୁ ଭୋକ ଲାଗିଲାଣି। ସକାଳୁ ଯେହେତୁ ବହୁତ କାମ ଥିଲା, କାମ ସାରି ଠାକୁର ପୂଜା କରିସାରିଲେଣି। ଆଜି ଆଉ କିଛି ବନେଇ ପାରିନି, ଖାଲି ପିଠାକୁ ଟମାଟୋ ସସ୍ ଦେଇଦେଉଛି, ସେ ଭାଇ ଭଉଣୀ ଖାଇବେ। ଆଉ ତ ମୋର ପିଠା ଚାଲିଛି ଏବେ, ଦେଖିବେ କେମିତି ସେମାନେ ପିଠା ଖାଇବା। ରିଷି ବାବା ନେଇକି ଗଲେଣି। ବସେଇ ଉଠେଇ ଦେଉନାହାନ୍ତି, ଦିଅ ଦିଦିକି ଦେବି, ଦିଦି ମୁଁ ଖାଇବୁ। କାହିଁକିନା ତାଙ୍କୁ ଭୋକ ଲାଗିଲାଣି, ବହୁତ ଟାଇମ୍ ଲେଟ୍ ହେଇଗଲାଣି। ଦେଖନ୍ତୁ ରିଷି ବାବୁ କେମିତି କୁନି ବେବି ବନେଇଛନ୍ତି। ବାବା ଦେଖେଇଲ କୁନି ବେବି କିଏ ତମର? ସିଏ କିଏ? କୁନି ବେବି। ସେଇଠି ବସିଯାଅ ଯାଇକି। କୁନି ବେବି, କୁନି ବେବି କୋଉଠୁ ଆଣିଲ? ବନେଇଛ? ଓହୋ, କୁନି ବେବିକି ଟିକେ ଶୁଆଇଦେଲ। କେମିତି ଶୋଉଛ? କୋଳରେ, କୋଳରେ ଶୁଆଅ, କୋଳରେ। ହଁ, ତାକୁ ଧୋବାୟା ଟିକେ କରିଦିଅ, ଧୋବାୟା କଲ। କେମିତି ଧୋବାୟା? ନିଦ ମାଉସୀ କରିଦେଲ ଟିକେ। କ'ଣ କ'ଣ ଖଟ ନାହିଁ, ପଲଙ୍କ ନାହିଁ, ତାପରେ କ'ଣ ଆଖି ପଲକ କରି ବସ। ହଁ, ଏଇଟା ଗୀତଟା ତମକୁ କିଏ ଶିଖେଇଲା? ବାବା ଶିଖେଇଲେ। ହଁ ନା, ଆଉ ତମେ ଟିକେ କୁନି ବେବିକି କହିଦେଲ। କୁନି ବେବି ତମେ ପାଠ ପଢ଼ିବ? ପଚାରିଲ। କ'ଣ କହିଲା? ହଁ କହିଲା। କ'ଣ ପଢ଼ିବ ତାକୁ ଟିକେ ପଚାରିଦେଲ। ତମେ ଟିକେ ପାଠ ଶିଖେଇଦେଲ ତାକୁ। କ'ଣ ପଢ଼ିବ? ABCD ପଢ଼ିବ।
ଆଉ କ'ଣ ପଢ଼ିବ ତାକୁ ପଚାର ଆଉ କ'ଣ ପଢ଼ିବ देख ଆଉ କ'ଣ ପଢ଼ିବ ବାବା और एप्पल भी पड़ो ଆପଣ ଦେଖେଇଲେ ଏପଟକୁ ଦେଖେଇଲେ କୁନି ବେବି ପାଇଁ କ'ଣ ଖେଳନା ଆଣିଛ ସେଟା କ'ଣ रो हाथ ଏଇଲୋ ହାତରେ କୁନି ବେବି ତମର ଖେଳୁଛି अरे इधर मोट नो इधर खेलना था ଓ ଦେଖେ ଦେଖେ କେମିତି ଖେଳନାଟା ଦେଖେ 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 ଏ ମା ଫଟେଇଲେ ବଜିଲେ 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 ଟିକେ ଏ କେତେ ସୁନ୍ଦର ମୋ କୁନି ବେବି ପଶୁଛି ତମ କୁନି ବେବିକି ଟିକେ ଗେଲ କରିଦେଲ ଓହୋ ତ ଖେଳଉଛ ତମେ ତ କାହିଁ ଖେଳଉଛ ସେ କାନ୍ଦୁଛି କି ଆଉ କ'ଣ କରୁଛି ଉପାସ ଶୋଇଛି ଆଉ ତମେ ତ ପିଠା ଖାଇଲ ତାକୁ ଦେଲନି ଆଉ ଅଛି କେତେବେଳେ ଦେବ ତାକୁ ମୋତେ ଅନା କ'ଣ କରିବ କେମିତି ଖୁଆଇଦେବ ତାକୁ जो चीनी पके ହଁ ताकू एमती ଖୁଆଇଦେବ एदा करे देता बोले ହଁ रही रही एदा फेरे के आउ କ'ଣଟା ଫେରେଇକି ଆଣିଛ ବା ସେଇଟା କ'ଣ एदा तो କ'ଣ ସେଇଟା दो दो चिल्लानी ଚିଲାନ୍ତି की ବଜେଇଲ ଟିକେ ବଜେଇଲ କିଏ ବଢ଼ିଆ ବାଜିଛି ତ ତମର ଏଇଟା କେଉଁଠୁ ଆଣିଲ एदो काली रो में कटक बाड़ी दैथिलु नै हाँ। सेई जुकिना କୁଆଡ଼େ ଯାଇଥିଲ कटक बाड़ी କଟକ ବାଡ଼ି ଯାଇଥିଲ हां हां मु एक दैथली मन दैथले सेई भी दैथला मु भी दैथली ହଁ घरे थिलु वासी है ନେଇକି ଆସିଲ हां ସତରେ हां କିଏ କିଏ ଯାଇଥିଲ मुन्नी बेबी आउ से मु ସିଏ ମାନେ କିଏ मन दीदी କାହା ଦିଦି पुआदा से मो दीदी होइगला ଓହୋ तो झियो से भी तो झियो थेदा तम मो दीदर दीदी ହଁ ତମର ଦି ଜଣ ଦିଦି ମାନେ ମୋ ଝିଅ ତମ ଦିଦି ତମକୁ ଏତେ କଥା କିଏ ଶିଖେଇଛି आंटी ଆଣ୍ଟି ଶିଖେଇଛନ୍ତି हां ଆଉ କିଏ ଶିଖେଇଛନ୍ତି तुरी ମୁଁ କିଏ तुम मम्मी ଆଉ କିଏ ଶିଖେଇଛନ୍ତି आउ दीदी सुके କେଉଁ ଦିଦି से ଏଇ ଦିଦି ଯେ ତା ନାଁ କ'ଣ କହୁନ हाँ दीदी ना बड़ दीदी ନାଁ କୁହ ତାଙ୍କ ନାଁ କ'ଣ ବଡ଼ ଦିଦିଙ୍କ ନାଁ କ'ଣ सौम्या ସୌମ୍ୟା ଦିଦି ହଁ ଆଉ କ'ଣ ଶିଖେଇଛନ୍ତି ଦିଦି ତମକୁ रोइगा ता नोट फोन दे କାହାର ନଟ୍ ଖୋଲୁଛ ତମେ आरो ସେଟା କ'ଣ द मोपेटा ମୋବାଇଲଟା ମୋବାଇଲରେ ନଟ୍ ଖୋଲା ହୁଏ ବୋଲି ତମେ କେମିତି ଜାଣିଲ के करे ଆଁ? को बोते को छुपा ओहो। बेटी नहीं ଆଉ ଆଣ୍ଟି ତମକୁ କ'ଣ ଶିଖେଇଛନ୍ତି କୁହନି ଟିକେ एदा जो बेटी ता बाहर करे ହଁ ଆଣ୍ଟି ତମକୁ କ'ଣ ଶିଖେଇଛନ୍ତି ଟିକେ କୁହ मते पाठ କ'ଣ ଶିଖେଇଛନ୍ତି पाठ ହଁ ଆଣ୍ଟିକି ତମେ କେତେ ମିସ୍ କର दादा कहउचंदी एई हन्न ତମେ ଆଣ୍ଟିକି କେତେ ମିସ୍ କର କହୁନ ଦରି के तू କଥା होगी କାହା ସାଙ୍ଗେ କଥା ହେଉଛ ଆଉ ସାର କେଉଁ ସାର୍ଙ୍କ ସାଙ୍ଗରେ ବୁଢା ବୁଢ଼ା ସାର୍ କିଏ ଏଇଠି ଅଛନ୍ତି ଲାଇନେ ଓହୋ ଆଉ ତମେ କାହାକୁ ମିସ୍ କରୁଛ କୁହନି ଟିକେ ବାବାଙ୍କୁ ଆଉ କାହାକୁ ଆଉ ଯୋଉ ବାବାଙ୍କୁ ଆଉ କାହାକୁ ଆଉ ଅଙ୍କଲଙ୍କୁ ଆଉ କାହାକୁ ଆଣ୍ଟି ହଁ କେତେ ମିସ୍ କରୁଛ ଏତେ ସତରେ ହଁ ମୁଁ ଯାଇକି ପାଣି ପିଇ
तुमको शोष लगे हाँ हाँ एडे बड़ बोतल टेकी टेकी पानी पीउच तुम कौन बड़ पिला गल कि तुम पुओ कौन पानी पीबनी कि तुम कुनी बेबी से बड़ हेले मु भी आइबा ओहो से बड़ हेले तुम पियाइब हाँ सतरे तो मुंह नाइबा ओहो एମିତି କଥା କି हाँ ଆଉ ତା ଠିପି ଲଗେଇ ଦେ ବୋତଲ ଠିପି ଲଗେଇ ଦେ ପାଣି ଢଳି ଯିବ ଆଉ ଟିକେ ପାଣି ପିଏ ହଁ ପିଅ ଭଲକି ପିଇ ଦିଅ ବସିକି ଭଲକି ପାଣି ପିଅ ତମକୁ କିଏ ବେଶୀ ଭଲ ପାଆନ୍ତି ଆଁ? ବାବା ତୁ ଆଉ ମୁଁ ମାନେ କିଏ ତୁ ନା ମୋ ମମ୍ମି ଓ ତ ମମ୍ମି ଆଉ କିଏ ଭଲ ପାଆନ୍ତି ତମକୁ ବେଶୀ ମୋ ମୋବାଇଲ ଟା ଚାର୍ଜ ନାଇबा ଓହୋ ତ ମୋବାଇଲଟା ଚାର୍ଜ ନାଇଁ ନାଇଁ ସେ ଚାର୍ଜରରେ ବସାନି ଚାର୍ଜରଟା ଖରାପ କରିଦିଅ ଦେଖ ଏମିତି ବଦମାସି କରନ୍ତିନି ରିଷି ବାବା ଫୋନ ଟା ଚାର୍ଜ ହଉନି ତମ ଫୋନଟା ଚାର୍ଜ ହବ ଏଇ ଫୋନ ଟା ହଉନି ଓହୋ ଏମିତି କଥା ହଁ ତମେ ସେ ଲକେଟଟା କୋଉଠୁ ଆଣିଛ ବାବୁ ଆଣିକି ହଁ ନା ପିନ୍ଧିଛି ପିନ୍ଧିଦେଇଛ ଆଉ ତମ ଜଟଟା କୋଉଠି ପଡ଼ିବ ବାବା ଯୋଉ ଠାକୁରଙ୍କୁ କୋଉ ଠାକୁର ପାଖରେ ଯୋଉ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାଖରେ ହଁ ଆଉ ତମେ କୁଆ ଯାଉଛ ମୁଁ ଯୋଉ ପାଠ ଶୁଣ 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 ମୋ କଥା ଟିକେ ଶୁଣ ଶୁଣିବ ନା ନାଇଁ ଆସ ଏଠିକି ଆସ ତମେ ଏମିତି କାହିଁକି ହଉଛ ସେଇଠୁ ଘୁରି ଘୁରି ଆସିଲ ହଁ ଯାଇକି ଆସେ ଭାଡୁ କୁଆଡ଼େ ଯାଉଛ ଭାଡୁ ବାହାରକୁ କାହିଁ ଯାଉଛ ଦିଦି ମାନଙ୍କୁ ନେଇକି ଆସେ ଓହୋ ଦିଦିମାନଙ୍କ ପାଖକୁ ଯାଉଛ ହଁ ଓହୋ ତମ କୁନି ବେବିକି ଟିକେ ଶୁଆଇ ଦେଇକି ଯାଅ ତୁ ହେଇଯିବା ଟିକେ ଧୋବାଇ କରିଦିଅ ଉଠିଯିବ ନହେଲେ କାନ୍ଦିବ ମୁଁ ସାଙ୍ଗେ ସାଙ୍ଗେ କତ ଗାଡିରେ ଆସିବା କୁଆଡ଼େ ଯାଉଛ କୁଆଡ଼େ କତ ଗାଡି କଟକ ବାଡ଼ି କେଉଁଠି ବା ମୁଁ ଗାଡି ଥୁଆ ହେଇଯିବା ଓହୋ ନେଇକି ଆସ ଆଉ ମୋ ଷ୍ଟଲ୍ଟାକୁ କେମିତି କୁନି ବେବି କରିଦେଇଛି ତା କଥା ଶୁଣିଲେ ଆପଣ ହସି ହସି ପାଗଳ ହେଇଯିବେ କେତେ କଥା ସେ ଶିଖିଛି ବର୍ଷା ହେଉଥିଲା ଏବେ ଖରା ହେଲାଣି ପୁଣି ଆପଣମାନେ ତ ଭିଡ଼ିଓ ଦେଖିଥିବେ ମାମା ଆମକୁ ପିଠା କରିକି ଦେଇଥିଲେ ଖାଇବାକୁ ଆଉ ଯେଉଁ ଖାଇକିନା ପାଠ ପଢ଼ୁଥିଲୁ ଆଜି ବହୁତ ଘରେ କାମ ଥିଲା ବୋଲି ମାମା କ'ଣ ରୋଷେଇ କରିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇନି ରୋଷେଇ କରିସାରିକି ବାସନ ଫାସନ ସବୁ ମାଜି ସାରିଲିଣି ଚାଲନ୍ତୁ ଯିବା ଦେଖିବା ମାମା କ'ଣ ରୋଷେଇ କରିଛନ୍ତି ସୋୟାବିନ ଆଳୁ କଷା ଆଉ ଏଇଟା ହେଉଛି ଆଳୁ ଭଜା ଏଇଟା ଡାଲି ଏପଟେ ଭାତ ମାଜି ମାମା ସବୁ ରଖିଦେଇଛନ୍ତି ସେପଟେ ବି ରଖିଦେଇଛନ୍ତି ଏବେ ଆମେ ଖାଇବାକୁ ବସିଗଲୁଣୁ ଖାଇଲାଣି ଏବେ ଆମେ ଶୋଇକି ଉଠି ସାରିଲୁଣୁ ଆଉ ବର୍ଷା ଏବେ ସାଙ୍ଗେ ସାଙ୍ଗେ କମିଲା ବି ଟିକେ ଟିକେ ପକଉଛି ତା ଦେହରେ ଏବେ ଆମେ ସବୁ ଆସିଥିଲୁ ଛାତ ଉପରେ ବୁଲୁଥିଲୁ ପୁଅ ଏଇଠି ବର୍ଷାରେ ଓଦା ହେଉଥିଲା ଏବେ ସାଙ୍ଗେ ସାଙ୍ଗେ ତଳକୁ ପଳେଇଲା ଚାଲନ୍ତୁ ଯିବା ତଳେ ମାମା ଆସିଥିଲେ ଯାଇଛନ୍ତି ଡାଲି ବରା ବନେଇବାକୁ ଆଉ ଏବେ ଯିବା ତ ମାମା ଦେଖିବା କେମିତି ଡାଲି ବରା ବନାଉଛନ୍ତି ଡାଲି ବରାରେ ଏନ୍ଜୟ କରିବା ଆଉ ବର୍ଷା ପାଖରେ ଡାଲି ବରା ଖାଇବା ବହୁତ ମଜା ଲାଗିବ ଏଇନା ମାମା ଡାଲି ବତୁରାଇ ଦେଇଛନ୍ତି ଡାଲି ବତୁରା ହେଇଯାଇଛି ଏବେ ମାମା ତାକୁ ବାଟିବେ ସନ୍ଧ୍ୟା ହେଇଗଲାଣି ମାମା ପୂଜା କଲେଣି ମାମା ଏବେ ଦୁଆର ମୁହଁରେ ଗୋଟେ ଗୋଟେ ବତୀ ଲଗାଉଛନ୍ତି ତାପରେ ମାମା ଦେଇଦେଲେ ଆଉ ବାହାରିବେ ଚଉରା ପାଖରେ ମାମା ଦେଇଦେଇଛନ୍ତି ରିଷିର ସନ୍ଧ୍ୟା ହେଇଗଲା ଏଠି ଆସି ସେ ବସିକି କ'ଣ ଦେଖୁଛି ରିଷି ତମେ କ'ଣ ଦେଖୁଛ ଖେଳଟା ଆଉ ଖେଳଟା ଦେଖୁ ତ ଲାଗିଗଲାଣି ମୁଁ ଯାଉଛି ବାଏ ବାଏ ପଡ଼ିଯିବ ଦେଖିକି ବସିବ ବାଏ ବାଏ ହଉ ସେଠି ଗାଡ଼ି ଚଲେଇକି ଖେଳୁଛି ଆମେ ଚଲେଇକି ଯିବା ମାମା ବାଟି ସାରିଲେ ଆଉ କଲାବେଳେ ମୁଁ ଖାଲି ଆପଣମାନଙ୍କୁ ଦେଖାଉଛି ଡାଲି ବରା ଆଉ ଏଠି ରିଷି ବସିକି ଖାଉଛି ଦିଦି ବି ଖାଉଛି ଆଉ ଖାଇସାରିକି ଆମେ ପାଠ ପଢ଼ିବୁ ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି ଆପଣମାନେ ଯଦି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କମେଣ୍ଟ ନିହାତି କରିବେ ଆଉ କମେଣ୍ଟରେ ଜଣାଇବେ ରିଷିର ବଦମାସ କେମିତି ଲାଗୁଛି ଆମ ବ୍ଲଗ୍ କେମିତି ଲାଗୁଛି ଆପଣଙ୍କୁ ଯଦି ଭଲ ଲାଗୁଥିବ ଆପଣ ନିହାତି କହିବେ ଆମ ଭିଡ଼ିଓ କେମିତି ଲାଗୁଛି
ଆଉ ମୁଁ ଏଠି ଭିଡ଼ିଓ ଏଣ୍ଡ କରୁଛି ଆପଣମାନଙ୍କ ସହ ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହବ। ଏଇ ରହିଲି, ନମସ୍କାର, ଜୟ ଜଗନ୍ନାଥ।